ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତି ଫଳାଫଳକୁ ଅପେକ୍ଷା କରିଥିବା ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ବହୁତ ହି ବଡ଼ ଅପଡ଼େଟ୍ ମୁଁ ନେଇ ଆସିଛି। ତା ସହିତ ଗତକାଲି ହୋଇଥିବା ଅସେପା ମିଟିଂର କ'ଣ ଚୂଡ଼ାନ୍ତ ରାୟ ଆସିଲା, ତା ସମ୍ପର୍କରେ ମଧ୍ୟ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥିବାରୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖିଲି ବହୁତ ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସେମାନଙ୍କୁ ବିନୀତ ଅନୁରୋଧ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯଦ୍ୱାରା କି ଆମର ନ୍ୟୁଜ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦେଖନ୍ତୁ ସେ ଅପଡ଼େଟ୍ଟି କ'ଣ। ଗତକାଲି ଓଡ଼ିଶାର ଯିଏ ନିର୍ବାଚନ କମିଶନର ଅଛନ୍ତି ରାଜୀବ କୁମାର, ତାଙ୍କର ପ୍ରେସମିଟ୍ ହେଇଥିଲା ଏବଂ ସେଇ ପ୍ରେସମିଟ୍ରେ ସେ କହିଥିଲେ ଯେ ଏପ୍ରିଲ ମାସରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ। ଯଦି ଏପ୍ରିଲ ମାସରେ ବିଧାନସଭା ନିର୍ବାଚନ ହୁଏ, ତା ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ ମାସରେ ତୁମର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ। କୋଡ୍ ଅଫ୍ କଣ୍ଡକ୍ଟ କ'ଣ? କୋଡ୍ ଅଫ୍ କଣ୍ଡକ୍ଟ ହେଉଛି ଗୋଟେ ଗାଇଡ଼ଲାଇନ୍। ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ମାତ୍ରେ ସରକାର କ'ଣ କରିବେ? ତାଙ୍କର ସମ୍ପୂର୍ଣ୍ଣ ଗୁରୁତ୍ୱ ସେ ତାଙ୍କର ନିର୍ବାଚନ ପାଇଁ ଦେବେ। କୌଣସି ପ୍ରକାର ନିଯୁକ୍ତି ପତ୍ର ଇତ୍ୟାଦିରେ ସେ ଆଉ ମନ ବଳେଇବେ ନାହିଁ। ତେଣୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ତୁମର ଯେମିତି ମଧ୍ୟ ନିଯୁକ୍ତି ପତ୍ର ହେଇଯିବ, କିନ୍ତୁ ସମ୍ପୂର୍ଣ୍ଣ ଡିପେଣ୍ଡ କରୁଛି ତୁମର କୋର୍ଟଙ୍କର ଫାଇନାଲ ରାୟ ବା ଫାଇନାଲ ଡିସିସନ୍ ଉପରେ, ଚୂଡ଼ାନ୍ତ ରାୟ କେବେ ଆସିବ। ଅସେପା ମିଟିଂ କାଲି ହେଇଥିଲା। ଅସେପା ମିଟିଂରେ ଯାହା ବି ସୂଚନା ମିଳୁଛି ଯେ ସେମାନେ ମଧ୍ୟ ତତ୍ପର ଅଛନ୍ତି, ଯେତେ ଶୀଘ୍ର ତୁମର ହାଇକୋର୍ଟର, ମାନ୍ୟବର ହାଇକୋର୍ଟର ରାୟ ଆସିଯିବ, ତା ସଙ୍ଗେ ସଙ୍ଗେ ତାର 2-3 ଦିନ ଭିତରେ ତୁମର ଫାଇନାଲ ରେଜଲ୍ଟ ପ୍ରକାଶ କରିକି ବା ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ କରିକିରି ସେମାନଙ୍କୁ ନିଯୁକ୍ତି ପତ୍ର ମଧ୍ୟ ଦିଆହେଇଯିବ। ଏବଂ ଯେଉଁମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ଆସିନି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଯେ ସେମାନେ ମଧ୍ୟ କିଛି ବ୍ୟସ୍ତ ହେବା ନାହିଁ, କାରଣ ଫାଷ୍ଟ ମେରିଟ୍ ଲିଷ୍ଟରେ 10,000ରୁ 12,000 ପିଲାକୁ ହିଁ ମିଳିଛି। ତେଣୁ ଆଉ ଯେଉଁ 7-8 ହଜାର ପିଲା ଅଛନ୍ତି, ସେମାନଙ୍କ ପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସେ କିମ୍ବା ନଚେତ୍ ସେମାନଙ୍କ ପାଇଁ ମୁଁ ଆଉ ଗୋଟେ ମଧ୍ୟ ଖୁସି ଖବର ଜଣାଇଦେବି ଯେ ସେମାନଙ୍କ ପାଇଁ ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟ ମଧ୍ୟ ଆସିବ। ତେଣୁ ଯେଉଁମାନଙ୍କର ହେଇନି, ସେମାନେ ଭଲସେ ପଢ଼ାପଢ଼ି କରନ୍ତୁ, କାରଣ ସେମାନଙ୍କର second phase merit list, sorry, second phase recruitment list ମଧ୍ୟ ଆସିପାରେ। କାରଣ ଅନ୍ୟ ରାଜ୍ୟ ଗୁଡ଼ିକରେ ମଧ୍ୟ ସେକେଣ୍ଡ ଥାର୍ଡ଼ ରିକ୍ରୁଟମେଣ୍ଟ ମଧ୍ୟ ଏବେ ଯାଇ ଚାଲିଛି। ତେଣୁ ଆମ ରାଜ୍ୟରେ ମଧ୍ୟ ଯେହେତୁ ନିର୍ବାଚନ ପାଇଁ ସରକାର ଚାହୁଁଛନ୍ତି ଯେ ସମସ୍ତ ସରକାରୀ ବା ଯାହା ବି ନିଯୁକ୍ତି ରହିଛି, ସେଗୁଡ଼ାକୁ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ନିହାତି ଯେଉଁମାନଙ୍କର ହେଇନି, ସେମାନେ ନିହାତି ହତାଶ ହୁଅନ୍ତୁ ନାହିଁ। ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ଯେତେବେଳେ ମଧ୍ୟ ରିକ୍ରୁଟମେଣ୍ଟ ଆସିବ, ମୁଁ ହିଁ ଆପଣଙ୍କୁ କ'ଣ କରିବି? ସର୍ବପ୍ରଥମେ ଅପଡ଼େଟ୍ କରିଦେବି।